ଆସନ୍ତାକାଲି ପ୍ରକାଶ ପାଇବ ଆଇପିଏଲ୍ ସୂଚୀ। ଏହା ସହିତ ଆଇପିଏଲ୍ରେ ଜାରି ହେଲା କରୋନା ଗାଇଡ୍ଲାଇନ୍। କରୋନା କାରଣରୁ ଏଥର ଆଇପିଏଲ୍ 19 ସେପ୍ଟେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ UAEରେ ଅନୁଷ୍ଠିତ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜିନ୍ 13ର କାର୍ଯ୍ୟସୂଚୀ ରବିବାର ଦିନ ପ୍ରକାଶ ପାଇବ। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏହି ସୂଚନା ଦେଇଛନ୍ତି। କରୋନା କାରଣରୁ ଏଥର ଟୁର୍ଣ୍ଣାମେଣ୍ଟ UAEରେ ହେବାକୁ ଯାଉଛି। 19 ସେପ୍ଟେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ମୋଟ 60ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଗୋଟିଏ ଏଲିମିନେଟର, 2ଟି କ୍ୱାଲିଫାୟର ଏବଂ ଫାଇନାଲ ଅନ୍ତର୍ଭୁକ୍ତ। ଏଥର ଆଇପିଏଲ୍ ଏକ ବାୟୁ ସୁରକ୍ଷିତ ପରିବେଶରେ ହେବ। ପ୍ରଥମ ମ୍ୟାଚ୍ ଗତଥର ପରି ଚମ୍ପିଅନ୍ ମୁମ୍ବାଇ ଇଣ୍ଡିଆନ୍ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ 19 ସେପ୍ଟେମ୍ବରରେ ଖେଳାଯାଇପାରେ। ତେବେ ମିଳିଥିବା ଖବର ଅନୁସାରେ 2 CSK ଖେଳାଳି ଦୀପକ ଚହଲ ଏବଂ ଋତୁରାଜ ଗାଇକ୍ୱାଡଙ୍କ ବ୍ୟତୀତ 11 ଜଣ କର୍ମଚାରୀ ସଂକ୍ରମିତ ଅଛନ୍ତି। ବୁଧବାର ଦିନ BCCI ପ୍ରଶିକ୍ଷଣ ଅରୁଣ ଧୋମାଲ କହିଛନ୍ତି, ମ୍ୟାଚ୍ଗୁଡ଼ିକ କାର୍ଯ୍ୟସୂଚୀ ଅନୁଯାୟୀ ହେବ। UAEର 3ଟି ସହର ଦୁବାଇ, ଆବୁଧାବି ଏବଂ ସାରଜାଠାରେ ସମସ୍ତ ମ୍ୟାଚ୍ ଖେଳାଯିବ। ଏଥର ଖେଳାଳିମାନେ ବ୍ଲୁଟୁଥ୍ ବ୍ୟାଚ୍ ପିନ୍ଧିବା ଜରୁରୀ କରାଯାଇଛି। ଆଇପିଏଲ୍ରେ କରୋନା ସଂକ୍ରମଣ ଉପରେ ନଜର ରଖିବା ପାଇଁ ଖେଳାଳି ଅଧିକାରୀଙ୍କୁ ଯୋଗାଯୋଗ ଅନୁସନ୍ଧାନ ପାଇଁ ବୋର୍ଡ ବ୍ଲୁଟୁଥ୍ ବ୍ୟାଚ୍ ଦେଇଛି। ଖେଳାଳିଙ୍କ ସହ UAEକୁ ଆସୁଥିବା ପରିବାରର ସଦସ୍ୟମାନେ ମଧ୍ୟ ଏହି ବ୍ୟାଚ୍ ପିନ୍ଧିବା ଆବଶ୍ୟକ। ଏହା ସହିତ ଏକ ହେଲ୍ଥ ଆପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସମସ୍ତଙ୍କୁ ଶରୀରର ତାପମାତ୍ରା ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20,000 କରୋନା ପରୀକ୍ଷା ହେବ। ଏଥର ଆଇପିଏଲ୍ର ଖେଳାଳିଙ୍କ ସମେତ କର୍ମଚାରୀମାନେ ପ୍ରତି 5ମ ଦିନରେ କରୋନା ପରୀକ୍ଷା କରିବେ। ଟୁର୍ଣ୍ଣାମେଣ୍ଟ ସମୟରେ ପ୍ରାୟ 20,000 ପରୀକ୍ଷା କରାଯାଉଛି। ଏଥିପାଇଁ BCCI 10 କୋଟି ବଜେଟ୍ ଅନୁମୋଦନ କରିଛନ୍ତି। ଯଦି କେହି ପଜିଟିଭ୍ ଆସନ୍ତି ତେବେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହି ଅବଧି ମଧ୍ୟରେ 3ଟି ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଖେଳାଳିକୁ ଏକ ବାୟୋସିକ୍ୟୁର ପରିବେଶରେ ଏଣ୍ଟ୍ରି ଦିଆଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।